ଜଣେ ମଦ୍ୟପ ଗାଡି ଚଲେଇବ ଏବଂ ନିଜେ ଗାଡି ଚଲେଇଲା ସ୍ପିଡ୍ ଡ୍ରାଇଭିଂ କି ୱାଇଟ୍ କ୍ଲାସ୍ ଡ୍ରାଇଭିଂ କରିବ, ନିଜେ ମରିବ, ତା ସାଙ୍ଗରେ କିଛି ଲୋକଙ୍କୁ ମାରିବ, ଏଇଟା ଆପଣ ଦେଖୁଛନ୍ତି, ଆମେ ବି ଦେଖୁଛୁ ସବୁ। ତେଣୁ ସରକାର କଣ ଫାଇନ କେବଳ ଫାଇନ ଆଦାୟ କରିବା ପାଇଁ ଇଏ କାମ କରୁଛନ୍ତି? ଜୀବନ ସୁରକ୍ଷା ହେଉଛି ସବୁଠୁ ବଡ ପ୍ରଶ୍ନ ସରକାର ପାଇଁ। ସେ କିଏ ଯଦି କୋଉ ଅର୍ଥରେ ବୁଝୁଥିବେ ମୁଁ ତ ତାକୁ ଆଉ ବୁଝେଇ ପାରିବି ନାହିଁ, କିନ୍ତୁ ସମସ୍ତଙ୍କ ଜୀବନକୁ ସୁରକ୍ଷିତ ରଖିବା ସରକାରଙ୍କର ଦାୟିତ୍ୱ। ସେଥିପାଇଁ କେନ୍ଦ୍ର ସରକାର ଏଇଟା ଆକ୍ଟ କରୁଛନ୍ତି, ତ ରାଜ୍ୟ ସରକାର ଆକ୍ଟ କରିନାହାନ୍ତି, ଏମ୍ବି ଆକ୍ଟଟା ହେଉଛି କେନ୍ଦ୍ର ସରକାର ଯାହା କରୁଛନ୍ତି, ରାଜ୍ୟମାନେ ତାକୁ ନିଶ୍ଚିତ ଭାବରେ ପାଳନ କରୁଛନ୍ତି, କରିବେ। ନବରଙ୍ଗପୁର ଆର୍ଟିଓଙ୍କର ମୁଁ ତ ଆଜି ଦେଖୁଥିଲି ଟିଭିରେ ଯେ ପୁଣି ଆଜି ଭିଜିଲାନ୍ସ ରେଡ୍ ପେଡ୍ ହେଉଛି, ଯଦି ସେ ସେମିତି ସେଭଳି ଭାବରେ କୌଣସି ଦୋଷ ତ୍ରୁଟି ଥିବ ନିଶ୍ଚିତ ଭାବରେ ଦଣ୍ଡ ପାଇବେ, ତାକୁ କିଏ ମନା ବ୍ୟବସ୍ଥା ପାଇଁ ତ ଲୋକ ସମୟ ଦିଆହେଲା। ଏବେ ମଧ୍ୟ ଆମେ ମ୍ୟାକ୍ସିମମ୍ ଏବେ କହୁଛୁ ସମସ୍ତଙ୍କୁ, ଏବେ କ'ଣ ଡ୍ରଙ୍କ ଡ୍ରାଇଭିଂ, ସ୍ପିଡ୍ ଡ୍ରାଇଭିଂ, ହେଲମେଟ୍, ସିଟ୍ ବେଲ୍ଟ, ୟାକୁ ହିଁ ବେଶ ମ୍ୟାକ୍ସିମମ୍ ପ୍ରାଧାନ୍ୟ ଦିଆହେଉଛି। ଆଉ କାଗଜପତ୍ର ଯେମିତି ଚାଲିଥିଲା ଯେଉଁମାନେ ବି କରିନାହାନ୍ତି ତାଙ୍କର ଅବହେଳା ଯଦି ହେଇନାହିଁ ସିଏ ଆଉ ମଧ୍ୟ ଆରାମରେ ସେମାନେ କରିପାରିବେ, କୌଣସି ଅସୁବିଧା ନାହିଁ। କ୍ୟାମ୍ପ କରିକିରି କ୍ୟାମ୍ପ ଅଫିସ୍ ମାନେ କରିକିରି ସମସ୍ତଙ୍କୁ ଲାଇସେନ୍ସ କରାହେଇଛି। ମୁଁ ବୁଝୁଥିଲି ଆଜି ରାୟଗଡ଼ା ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ କ୍ୟାମ୍ପ ଅଫିସ୍ ମାନେ କରିକିରି ଲାଇସେନ୍ସ ସବୁ ଦେଇଛନ୍ତି, ଏଲ୍ଏଲ୍ ଦେଇଛନ୍ତି, ଡିଏଲ୍ ଦେଇଛନ୍ତି, ଦେବେ ମଧ୍ୟ ଆଗାମୀ ଦିନରେ। କିଛି ଅଳ୍ପ ଦିନ ଯେ ଚାଲିଲା ପରେ ଯେତେ ଏତେ ଭିଡ଼ ନାହିଁ, ବହୁତ ଲୋକ ପ୍ରାୟ ନେଇସାରିଲାଣି, ଆଉ ଯୋଉ କମ୍ ଲୋକ ଅଛନ୍ତି ସେ ରେଗୁଲାର ବେସିସ୍ ନେଇଯିବେ, ଅସୁବିଧା ହେବ ନାହିଁ। ସାର୍ ରାୟଗଡ଼ା ଇଏ ଗୋଟେ ଡିଟିଏମ୍ ଏବେ ଆମେ ଆମର ଆସିଛନ୍ତି, ଦୁଇ ମାସ ହେଲା ଜଏନ୍ କରିଛନ୍ତି, ତାକୁ ଡିଟେଲ୍ ଇନଫରମେସନ୍ ମାଗିଛୁ। ଆପଣଙ୍କର ଜଣେ ସାମ୍ବାଦିକ ବନ୍ଧୁ ମଧ୍ୟ ପଚାରୁଥିଲେ ଏଇଟା ପୂର୍ବରୁ, ତାହାର ଖବର ପାଇକି ଏବେ ପଚାରିଛୁ, ଡିଟେଲ୍ ଇନଫରମେସନ୍ ଦେବ ଯେ କେତେଟା ରୁଟ୍ ଆମର ଅପରେଟ୍ ଅଛି, କୋଉ କାରଣରୁ କୋଉ ରୁଟ୍ ବନ୍ଦ ହେଇଛି, ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ କମ୍ପ୍ୟୁଟର ଉପରେ ବନ୍ଦ ହେବା କଥା, ଏବଂ ଡିଟେଲ୍ ଇନଫରମେସନ୍ ମାଗିଛୁ। ଆଉ ସିଏ ସେଥିରେ ନଲେଜ୍ ତାଙ୍କର ବୋଧେ ନୂଆରେ ଆସିଛନ୍ତି ନାହିଁ, ତାକୁ ଡିଟେଲ୍ସ ଇନଫରମେସନ୍ ଦିଅ ଯେ ତମ ପାଖରେ ବସ୍ କେତେଟା, ସେ ସାତଟା ବସ୍ ରୁଟ୍ ଚାଲିଛି ବୋଲି ଆମକୁ କହିଛନ୍ତି, ଡିଟେଲ୍ସ ଇନଫରମେସନ୍ ମାଗିଛୁ। ଆଉ ସେଥିପାଇଁ ଆମେ ବିଭାଗ ଯିଏ ରହିଛନ୍ତି ସିଏମ୍ଡି ଚେୟାରମ୍ୟାନ୍ କମ୍ପାନୀ ଡିରେକ୍ଟ ଓଏସ୍ଆର୍ଟିସି, ଏ ରାୟଗଡ଼ା ପାଇଁ ସ୍ୱତନ୍ତ୍ର ଭାବରେ ଆମେ ଲୋକ ପଠେଇବୁ, ଆଉ ସେଥିପାଇଁ ବ୍ୟବସ୍ଥା ହେବ, ଯେଉଁ ରୁଟ୍ ଗୁଡ଼ାକ ଅନୁମୋଦିତ ହେଇଛି ସେଗୁଡ଼ାକ ଯେମିତି ଚାଲିବ, ଆଉ ଗାଡ଼ି ଥିବ ଆଉ ଗାଡ଼ି ଚାଲିବନି ଏଇଟା ହେବ ନାହିଁ। ମୁଁ ଥରେ ସମ୍ବଲପୁର ଯାଇଥିଲି, ମ୍ୟାକ୍ସିମମ୍ 15 ଦିନ ଭିତରେ ଗାଡ଼ି ଚଲେଇଲୁ, ଯେଉଁ ରୁଟ୍ ଗୁଡ଼ାକ ଅପଲୋଡ଼ ହେଇକି ଥିଲା, ଗାଡ଼ି ଯଦି ଥିବ, ସାଙ୍କସନ୍ ଯଦି ହେଇଥିବ, ରୁଟ୍ ପରମିଟ୍ ଯଦି ପାଇଥିବ, ଗାଡ଼ି ନିଶ୍ଚୟ ଚାଲିବ। ସାର୍ ସହରାଞ୍ଚଳ କେଉଁ କାରଣରୁ କିଭଳି ଭାବରେ ଏତେ ପରିମାଣର ଗାଡ଼ି ହାର ହେଉଛି, ତେଣୁ କ'ଣ କଲେ ଆମେ ସେମାନଙ୍କୁ କିଭଳି ଭାବରେ ପୁଣି ତାର ପାସ୍ ହାର ମଧ୍ୟ ବଢ଼ିବ, ପାସ୍ ହେଲେ ଲୋକ ଲାଇସେନ୍ସ ଠିକ୍ ଭାବରେ ନେବେ ଏବଂ ଗାଡ଼ି ଚଲେଇବି, ସେ ବାବଦରେ ଆଲୋଚନା କରିବୁ। ସେଥିପ୍ରତି ବିଭାଗ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେ ଦାୟିତ୍ୱ ନେଇପାରିବେ। ଲାଇସେନ୍ସ ସମସ୍ତଙ୍କୁ ଯଦି ଦିଆଯିବ ଲାଇସେନ୍ସଟା